ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା କାଲାପିଉର ଏ ଲୋସନ୍ ବିଷୟରେ। ତାହା ସହିତ ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି ଏବଂ ଏହି ଲୋସନ୍ଟି ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ ଏହା କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଲୋସନ୍ଟି ହେଉଛି ଏକ ଶାନ୍ତକାରୀ ଲୋସନ୍, ଯେଉଁଥିରେ କାଲାମାଇନ୍, ଏଲୋଭେରା ଏବଂ ହାଲୁକା ତରଳ ପାରାଫିନ୍ ଥାଏ। ଏହି ଲୋସନ୍ଟି ଶୁଖିଲା ଚର୍ମ, ପ୍ରଦାହିତ କିମ୍ବା ଚାପିତ ଚର୍ମର ବିଭିନ୍ନ ଅବସ୍ଥାରୁ ଶାନ୍ତ ଏବଂ ରକ୍ଷା କରିବା ପାଇଁ ବ୍ୟବହୃତ କରାଯାଇଥାଏ। ଏହି କାଲାମାଇନ୍ ଲୋସନ୍ ହେଉଛି ଏକ ଆଣ୍ଟିପ୍ରୁରିଟିକ୍ ଏବଂ ଆଣ୍ଟିସେପ୍ଟିକ୍ ଏଜେଣ୍ଟ, ଯାହା ଉତ୍ତେଜିତ ଚର୍ମକୁ ଶାନ୍ତ କରିଥାଏ ଏବଂ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ କରିଥାଏ, ଯେତେବେଳେ ଏଲୋଭେରାରେ ମଏଶ୍ଚରାଇଜିଂ ଏବଂ ଶାନ୍ତକାରୀ ଗୁଣ ରହିଥାଏ, ଯାହା ଚର୍ମର ଅବସ୍ଥାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଚର୍ମ ଶୁଖିଲା ହେବାର ଆଶଙ୍କା କମିଯାଏ। ନେକ୍ସଟ ଜାଣିବା ଏଥିରେ କ'ଣ କ'ଣ ମୁଖ୍ୟ ଉପାଦାନ ଗୁଡ଼ିକ ରହିଛି। ଏଥିରେ ଏଲୋଭେରା ଜେଲ୍, ହାଲୁକା ତରଳ ପାରାଫିନ୍, କାଲାମାଇନ୍, ବିଶୁଦ୍ଧ ଜଳ, ଗ୍ଲିସେରିନ୍, ସିଲିକନ୍ ତେଲ, stearate, dimethicone, bentonite, magnesium aluminium silicate, methyl paraben, propyl paraben ଏବଂ ସାଇଟ୍ରିକ୍ ଏସିଡ୍ ମନୋହାଇଡ୍ରେଟ୍ ଭଳି ବହୁତ ସାରା ଉପାଦାନ ଏଥିରେ ରହିଛି। ନେକ୍ସଟ ଜାଣିବା ଏହି ଲୋସନ୍ଟି ବ୍ୟବହାର କରିବା ଦ୍ୱାରା କ'ଣ ମୁଖ୍ୟ ଲାଭ ହୋଇଥାଏ। ଏହି ଲୋସନ୍ଟି ସାଧାରଣତଃ ସୂର୍ଯ୍ୟକିରଣ ଦ୍ୱାରା ଆଘାତ ଚର୍ମକୁ ଶାନ୍ତ ଏବଂ ଥଣ୍ଡା କରିବା ପାଇଁ ବ୍ୟବହୃତ କରାଯାଇଥାଏ। ତାହା ସହିତ କୀଟପତଙ୍ଗ କାମୁଡ଼ିବା, ଘା, ଏକ୍ଜିମା ଏବଂ ଅନ୍ୟ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ନେକ୍ସଟ ଜାଣିବା ଏହା କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଲୋସନ୍ଟି ଚର୍ମର ପ୍ରଭାବିତ ଅଞ୍ଚଳରେ ବ୍ୟବହୃତ କରାଯାଇଥାଏ। ଏହି ଲୋସନ୍ଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଅଧିକ ଜାଣିବା ପାଇଁ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହିପରି ସୂଚନା ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।